କେରଳରେ ଏଲ୍ଡିଏଫ୍ ୟୁଡିଏଫ୍ ମଧ୍ୟରେ ଚାଲିଛି ମ୍ୟାଚ୍ ଫିକ୍ସିଂ। ରାଜ୍ୟବାସୀଙ୍କୁ ବାମପନ୍ଥୀ ସରକାରଙ୍କ ବିଶ୍ୱାସଘାତକତା। ଏପଟେ ତାମିଲନାଡୁରେ କଂଗ୍ରେସ ଓ ଡିଏମ୍‌କର ବଂଶବାଦୀ ରାଜନୀତିକୁ ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟ। ଏନ୍ଡିଏର ବିକାଶ ଆଧାରିତ ଏଜେଣ୍ଡା, ମାତ୍ର ଡିଏମ୍‌କେର କାମ ହାସଲ କରିବାର ଏଜେଣ୍ଡା। ଦେଶର ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନକୁ ନେଇ ପ୍ରଚାର ସରଗରମ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ କେରଳ, ତାମିଲନାଡୁ ଏବଂ ପୁଡୁଚେରୀର ଦଳୀୟ ରାଲିରେ ଯୋଗଦେଇ ପ୍ରଚାର କରିଛନ୍ତି। ପ୍ରଥମେ କେରଳର ପାଲକ୍କଡ଼ରେ ଏକ ନିର୍ବାଚନୀ ସମାବେଶକୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟ ଏବଂ ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟକୁ ଟାର୍ଗେଟ୍ କରିଛନ୍ତି। ଭୋଟ ବ୍ୟାଙ୍କ ରାଜନୀତିକୁ ସମର୍ଥନ କରି ନିଜ ପକେଟ୍ ଭର୍ତ୍ତି କରିବା ହିଁ ସେମାନଙ୍କର ଉଦ୍ଦେଶ୍ୟ ରହିଛି। ରାଜନୀତିରେ ବର୍ଷ ବର୍ଷ ଧରି ଏଲ୍ଡିଏଫ୍ ଓ ୟୁଡିଏଫ୍ ମଧ୍ୟରେ ଥିବା ବନ୍ଧୁତ୍ୱପୂର୍ଣ୍ଣର ଚୁକ୍ତି ରହସ୍ୟମୟ। ଫ୍ରେଣ୍ଡସ୍, ଓଭର ଦ ଲାଷ୍ଟ ଫ୍ୟୁ ଇୟର୍ସ ଦ ପଲିଟିକ୍ସ ଅଫ୍ କେରଳା ଇଜ୍ ସିଇଂ ଅ ମେଜର ସିଫ୍ଟ। ଦିସ୍ ସିଫ୍ଟ ଇଜ୍ ବିଙ୍ଗ ଡ୍ରିଭନ୍ ବାଇ ଦ ଆସ୍ପିରେସନ୍ ଅଫ୍ ଦ ୟୁଥ, ସ୍ପେଶାଲି the first time voter in the state, the first time voter of Kerala is disappointed with LDF and UDF. For many years the worst kept secret of Kerala politics was the friendly agreement of UDF and LDF. Now the first time voter of Kerala is asking, what is this match fixing? 5 year one loots, 5 years the other loots. People are seeing how UDF and LDF misled people. Pinarayi sarkar ko Judas sahito tulana karichanti pradhanmantri। ଜୁଡାସ୍ ଯେପରି କିଛି ରୂପାଖଣ୍ଡ ପାଇଁ ପ୍ରଭୁ ଖ୍ରୀଷ୍ଟଙ୍କ ପ୍ରତି ବିଶ୍ୱାସଘାତକତା କଲା, ସେହିପରି କିଛି ଖଣ୍ଡ ସୁନା ପାଇଁ ବାମପନ୍ଥୀ ସରକାର କେରଳର ଲୋକଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ଚୋରା ଚାଲାଣ ମାମଲାରେ ପିନାରାଇ ବିଜୟ ସରକାରଙ୍କୁ ଟାର୍ଗେଟ୍ କରି ପ୍ରଧାନମନ୍ତ୍ରୀ କହିଛନ୍ତି, କିଛି ସୁନା ଖଣ୍ଡ ପାଇଁ ଏଲ୍ଡିଏଫ୍ କେରଳକୁ ବିଶ୍ୱାସଘାତକତା କରିଛି। Lord Christ for a few pieces of silver. LDF has betrayed Kerala for a few pieces of gold. Tamil Nadu re Congress aur DM kar bansabadi rajniti ko target karichanti pradhanmantri। Semane pradesh ra sadharan janatang pai nuhe, barang nijara swartha siddha karibare lagichanti। ରାଜ୍ୟ ସରକାର ମହିଳାମାନଙ୍କର ଉନ୍ନତି ଓ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ମହିଳାମାନଙ୍କୁ ଅପମାନ କରିବା କଂଗ୍ରେସ ଓ ଡିଏମ୍‌କେ ରାଜନୀତିର ଏକ ସଂସ୍କୃତି। ଗୋଟିଏ ପଟେ ଏନ୍ଡିଏର ବିକାଶ ଆଧାରିତ ଏଜେଣ୍ଡା ଥିବାବେଳେ ଅନ୍ୟପଟେ କଂଗ୍ରେସ ଏବଂ ଡିଏମ୍‌କେ ନିଜର କାମ ହାସଲ କରିବାର ଏଜେଣ୍ଡା ନେଇ ଚାଲୁଛନ୍ତି ବୋଲି ମୋଦି କହିଛନ୍ତି। Are inspired by the thoughts and ideals of the great Andal and Avveyyar. We believe that the progress of society is not complete without empowerment of women. That is why all our schemes are aimed at strengthening our nari shakti। ପ୍ରଧାନମନ୍ତ୍ରୀ କେରଳର ପଲ୍ଲକ୍କଡ଼ରେ ପ୍ରଥମ ରାଲିରେ ଯୋଗଦେଇ ବିଜେପି ପ୍ରାର୍ଥୀ ତଥା ମେଟ୍ରୋ ମ୍ୟାନ ଭାବରେ ଜଣାଶୁଣା ଇଞ୍ଜିନିୟର ଶ୍ରୀଧରନଙ୍କ ପାଇଁ ପ୍ରଚାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।